आम विभिन्न खबर को नहीं आलोचना करते परवर्त समय हेडलाइंस देखिले बर्तमान समय तेज सबुदिन भाई आम एक सेगमेंट थाए जे आम सहित अतिथि जोड़ी हमें तेज आज आम सहित जो अतिथि अच्छा आज सतेज सकाल अतिथि अच्छा सेफ सबिता महालिक सबिता हाथ में रही जादू सुस्वादु खाद्य रांधिबारे माहिर होती सबिता विभिन्न प्रकार व्यंजन तैयारी कर तार प्रणाली निज फेसबुक पेज से छाड़ी था सबिता चेनिकुम सबितांकर एक फेसबुक पेज तेबे सी निश्चय भावे आमपाई स्पेशल आम सत्य सकाल जेहेतु अतिथि अच्छा शेफ सबिता महालिक आउ डेरी करिबानी स्वागत करिबा सबिता को सबिता मैडम स्वागत करुछि आपण को आम कार्यक्रम को सत्य सकाल को स्वागत करुछि आशा करुछि आपण भल थिबे। नमस्कार नमस्कार मैडम गुड मॉर्निंग थैंक यू फॉर वेलकमिंग मी मते एमिती योग्य बोली भाभीतिबारु प्रथमे तो मु अर्गस चैनल को बहुत बहुत मो तरफ रु अशेष धन्यवाद जनाउची कमलकांत सार श्रद्धांजलि मैम को मध्य मोर अशेष धन्यवाद जे कि मते गाइड करचंती जे कि मोर मु जहा करूची सेटा लोकालोचन को आनिया पई जो प्रकार साहय मत अर्गस चैनल अभी एवं करने को जाऊँगी मु चीर कृतज्ञ ही रही मानने आज मो मो पार्टी कि भाषा ही बार आज एत खुशी कालीठ कि आज मुझे आसवि आँ कह मु सब दर्शक मान को कहि कि एक्चुअली मु सबिता महालिक मु गोटे होम शेफ मोर फेसबुक पेज हूँ सबिता चिनिकम एंड ग्रुप हूँ चिनिकम बाई सबिता मुझे नानादी प्रकार खाद्य सब शेयर करे खाली एति नुहे मुझे पेज रे डिफरेंट इवन आम ओडिशा रु भी इवन ओडिशा बाहर डिफरेंट होमस्टेप मान को मु सब बड़े से मानको चांस दिए कि से माने तांकर आसिकी तांकर जहाँ भी किसी रांधुचंती तांकर जहाँ भी किसी प्रतिभा अच्छी से मानको लोकालोचन को आणतु आउ ए ग्रुप मध्यम रे मु बहुत किसी एयर मुझे खाली खाइबा मु सब बड़े ओडिशा को रिप्रेजेंट करे इवन मु बहुत प्रकार ब्रांड अच्छी आमर नेशनल लेवल ब्रांड जमती कि अमूल पेज सलोनी पेज बहुत प्रकार नेशनल जातीय ब्रांड रे मु काम करी मु लाइव सेशन देची मोर आमर ओडिशा रो स्पेशली ओडिशा रो खाद्य को जो रिप्रेजेंट करी ग्लोबली मु सेटा मो निज तरफ बहुत किछि चेष्टा करी मो ग्रुप माध्यम रो आ आमर गोटे यूनिट हिसाब रे आमे काम करूछु कि ओडिशा रो खाद्य को केमती आमे विश्व दरबार रे आमे करिबा तो मोर मोर गोटे माने सब बेले गोटे दुख रही जाए कि आमे ओडिशा रो प्रतिटी स्ट्रीट रे हो कि इवन मु एठी मु तो मो मो बाबांक घर कटक रे बट मु भद्रक रो बहु इवन को भी रास्ता कड़े देखिले आपण मोमोस देखिबे बाहर रो बहुत किछि चाउमिन देखिबे आपण बर्गर देखिबे ब्रेड्स देखिबे किंतु आम ओडिशा रो जो जिनसे नॉर्मल आमर काकेरा पिठा बोली भी भावंतु मंडा पिठा बोली भावंतु आम माने घरे ही तैयारी करूचु अच्छा आम माने घरे ही तैयारी करूचु किंतु से सब जिनसेटा आम इवन ओडिशा रे खाई कि भी ओडिशा रे दुकान मान करे भी मंडा पिठा मिलुनी मु गोटे साधारण गोटे उदाहरण कहबी भद्रक रो पाळुआ लड़ू अच्छा पाळुआ लड़ू भद्रक ही रही गला इवन मु कटक रे भी को होटल ले देखिनी कि को रास्ता कड़ रे भी जो बिकंती जो नॉर्मल जिंस से मन को पखरे भी मु देखिनी भद्रक रो पाळुआ लड़ू किंतु भद्रक रो सेही लड़ू लड़ू भद्रक रे ही रही गला तो मोर गोटे ये छोट प्रयास सोशल नेटवर्क थ्रू रे आउ आपन को टीवी चैनल थ्रू रे जे कि मता जी सुजग दे चंदी ओडिसा रो फूड को ग्लोबली रिप्रेजेंट करिया पई मोर एटा गोटे छोट प्रयास आउ ए ग्रुप रो ए ग्रुप माध्यम रे मु जत्ते बेले सब होमशेफ मान को जोड़िली अराउंड 500 प्लस होमशेफ मो पेज रे आसी लाइव सेशन दे चंती आउ से थ्रू 100 प्लस होमशेफ जो माने कि इवन ओडिसा रो बाहर से माने बहुत डरुथले कि आमे केमिति लाइव आसंती केमिति कहंती केमिति रांधती इवन दे डिडंट हैव एनी आईडिया जहाँ को से मानको मु गोटे मोटिवेट करी कि 100 प्लस लेडीज को मु तांको आगे आगे नै छि कि नाही आम ओडिसा को ओडिसा ओडिसा पई आमे केते जिंस करिबा आउ आ पई माने सब बेले मोर सहयोग करंती मो हस्बैंड जने साइंटिस्ट हे छि अछंती मु धनबाद रे अछंती त सब बेले मो हस्बैंड
ଏଇଥିରେ ମୋତେ ସହଯୋଗ କରନ୍ତି। ତାପରେ ମୋର ଗ୍ରୁପର ସବୁ ମେମ୍ବର ଆଉ ଆମର ଓଡ଼ିଶାର ସେଫ୍ ବୃନ୍ଦାବନ ବେହେରା ସେ ବି ବହୁତ ସହଯୋଗ କରନ୍ତି। ସେଫ୍ ସହଜନ ସିଏ ବି ବହୁତ ସହଯୋଗ କରିକି ଆସିଛନ୍ତି। ମାନେ ସେମାନେ ଆମ ମୋ ପାଇଁ ଯାହା କରିଛନ୍ତି ସେଇଟା ହୁଏତ ମୁଁ ଶବ୍ଦରେ ମୁଁ କହିପାରିବିନି କି ସତରେ ଆମେ ଓଡ଼ିଶାକୁ ମାନେ କୋଉ ରୂପରେ ମୁଁ ଦେଖିବାକୁ ଚାହୁଁଛି ସେଇଟା ମୁଁ ଆଜି ମୁଁ କହିବି ପାରୁନି। କାହିଁକି ନା ଓଡ଼ିଶାର ଯୋଉ ଖାଦ୍ୟଟା ଆମର ମାନେ ଓଡ଼ିଶା କହିଲେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଇଭିନ୍ ଏଇଠି କହିଲେ ଆଚ୍ଛା ଯାହା ପେ ସାଇକ୍ଲୋନ୍ ଜ୍ୟାଦା ହୋତା ହେ ତ ଓଡ଼ିଶା କହିଲେ ଖାଲି ଆସିବ ନର୍ମାଲ ଜିନିଷ ଆମର। କିନ୍ତୁ ଓଡ଼ିଶାକୁ ନେଇକି ଯୋଉ ଜାତୀୟ ସ୍ତରରେ ଯୋଉ ରିପ୍ରେଜେଣ୍ଟ କରିବା ସେଇଟା ମୋର ଗୋଟେ ଲକ୍ଷ୍ୟ। ମ୍ୟାଡାମ ଆପଣଙ୍କର ଯେମିତି କହୁଥିଲେ ଆପଣ ବିଶ୍ୱସ୍ତରୀୟ କରିବାକୁ ଚାହୁଁଛନ୍ତି, ବେଶ ଭଲ ଚିନ୍ତାଧାରା ଯେ ଓଡ଼ିଆ ଖାଦ୍ୟକୁ ଆପଣ ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରାନ୍ତୁ, ସେ ଦିଗରେ ଆପଣ କାମ କରୁଛନ୍ତି, ଇଏ ନିହାତି ଗୋଟେ ଭଲ ଚିନ୍ତାଧାରା। ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଆମ ମାଧ୍ୟମରେ ସମସ୍ତେ ଜାଣନ୍ତୁ ଆପଣଙ୍କୁ, ଏବଂ ଆପଣ ଯେମିତି କହୁଥିଲେ ଯେ ସହଯୋଗ ମଧ୍ୟ ଆପଣଙ୍କର ଦରକାର, ଆମେ ନିଶ୍ଚୟ ଭାବେ ସହଯୋଗ କରିବୁ। ହେଲେ ମ୍ୟାଡାମ ଆଉ ଗୋଟେ କଥା ଯେ ବିଶେଷ କରି ଆପଣ ଓଡ଼ିଆ ଖାଦ୍ୟକୁ ଫୋକସ୍ କରୁଛନ୍ତି, ଆପଣ ପାଳୁଆ ଲଡ଼ୁ କଥା କହୁଥିଲେ, ଯେ ଭଦ୍ରକର କଟକ ଦହିବରା କଥା କୁହନ୍ତୁ, ଇଏ ସବୁ ଜିନିଷ କେଉଁଠି ନା କେଉଁଠି ସୀମିତ ହୋଇଯାଉଛି କେବଳ ନିଜ ଅଞ୍ଚଳରେ ନିଜ ଜିଲ୍ଲାରେ, ତାକୁ କେମିତି ପ୍ରଚାର ପ୍ରସାର କରାଯିବ, ତାକୁ କେମିତି ପ୍ରସିଦ୍ଧ କରାଯିବ, ଯେ କ'ଣ ପ୍ରକୃତରେ ଆପଣ କେଉଁ କେଉଁ ଖାଦ୍ୟକୁ ଫୋକସ୍ କରନ୍ତି ଓଡ଼ିଆ ଖାଦ୍ୟ? ବହୁତ ବଢିଆ କ୍ୱେଶ୍ଚିନ୍ ଆପଣ ମୋତେ ପ୍ରଶ୍ନଟି ପଚାରିଲେ। ମୁଁ ତା ପାଇଁ ଅଲରେଡି କାର୍ଯ୍ୟ କରିବା ଷ୍ଟାର୍ଟ କରିଛି। ଫାର୍ଷ୍ଟ ତ ମୁଁ ଛୋଟିଆ କଥାଟି ଗୋଟେ କହିବି, ଦେଖନ୍ତୁ ମୁଁ ଗୋଟେ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ଘରର ଝିଅ, ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ଆଜି ଯଦି ମୁଁ ପାଳୁଆ ଲଡ଼ୁ ଗୋଟେ ବନେଇ ଦଉଛି କି ଚିତଉ ପିଠାଟେ ବନେଇ ଦଉଛି କି କିଛି ବି ଓଡ଼ିଆ ଖାଦ୍ୟ ମୁଁ ବନେଇ ପାରୁଛି, ତ ସେଥିରେ କିଛି ମାନେ ମୁଁ ବଡ ଜିନିଷଟା କରିପାରିଲିନି। ହଁ ମୁଁ ଓଡ଼ିଆ, ମୁଁ ଆଜି ଓଡ଼ିଆ ବନେଇଲି, ଓକେ। କିନ୍ତୁ ମୋର ପ୍ରୟାସ ହେଲା ଯେପର୍ଯ୍ୟନ୍ତ ଗୋଟେ ନନୋଡ଼ିଆ ଲୋକ, ଗୋଟେ ନନୋଡ଼ିଆ ଲୋକଙ୍କ ଘରେ, ନନୋଡ଼ିଆ ହୋମଷ୍ଟେଙ୍କ ଘରେ ଯଦି ଆମର ଓଡ଼ିଆ ଖାଦ୍ୟ ଯେପର୍ଯ୍ୟନ୍ତ ରନ୍ଧା ହେଇନି ସେ ପର୍ଯ୍ୟନ୍ତ ଆପଣ ମୁଁ ଚାହୁଁଛି କି ଆମ ନନୋଡ଼ିଆ ଲୋକ ଯେତେ ଅଛନ୍ତି ସେମାନେ ବ୍ରାଉଜ କରନ୍ତି ଆମ ଓଡ଼ିଶାରେ ଖାଦ୍ୟ କ'ଣ, କିନ୍ତୁ ସେ ଜିନିଷଟା କରିବେ କେମିତି ହେଲା। ମୁଁ ଆଜି ଓଡ଼ିଆ, ମୋର ଆଜି ଘରେ ବି ଓଡ଼ିଆ ଖାଦ୍ୟ ରନ୍ଧା ହେଉଛି, ସେଥିରେ କିଛି ବଡ଼ କଥା ନୁହେଁ, ମୁଁ ତ ଓଡ଼ିଆ, ମୁଁ ଆଜି ଏଇଠି ବି ରାନ୍ଧୁଛି। କିନ୍ତୁ ମୁଁ ଏଇଠି ତ କୋଉଠି କାକେଡ଼ା ପିଠା ଇଏ ଦେଖୁନି, ତ ମୁଁ ଗୋଟେ ଛୋଟ ପ୍ରୟାସ ଆ ଭିତରେ କରିଛି। ବହୁତ ନ୍ୟାସନାଲ ପେଜରେ, ଯେତେ ନ୍ୟାସନାଲ ପେଜରେ ମୁଁ ଲାଇଭ ଆସେ, ମୁଁ ସବୁବେଳେ ଯଦି ତାଙ୍କର କିଛି କ୍ରାଇଟେରିଆ ନଥାଏ ମୁଁ ସବୁବେଳେ ମୋ ତରଫରୁ ଚେଷ୍ଟା କରେ କି ମୁଁ ଓଡ଼ିଆ ଖାଦ୍ୟକୁ ମୁଁ ଲାଇଭରେ ଆଣିବି। ନର୍ମାଲ ଯେଉଁ ଛତୁ ପତ୍ର ପୋଡ଼ା, ଯେଉଁଟାକି ଆମର କଖାରୁ ପତ୍ରରେ ସେଇଟା ଆମେ ଯେଉଁ ରାପ୍ କରିକି ଆମେ ଯେଉଁ କରୁ, ସେମିତି ପ୍ରକାର ଖାଦ୍ୟ ବି ମୁଁ ବି ଦେଖେଇଛି ଲାଇଭରେ। ପ୍ଲସ୍ ମୋର ଆମ ଗ୍ରୁପ୍ ତରଫରୁ, ଆମ ପେଜ୍ ତରଫରୁ ମୁଁ ଗୋଟେ ଛୋଟ ପ୍ରୟାସ ଏବେ ଷ୍ଟାର୍ଟ କରିଛି, ଆଉ ସେଇ ପ୍ରୟାସ ହେଲା 25 ଫେବୃଆରୀରୁ ମୋର ଆରମ୍ଭ ହବ, ଯେଉଁଟାକି ଇଟ୍ସ ଗୋଇଂ ଟୁ ବି ଅ ନ୍ୟାସନାଲ କଣ୍ଟେଷ୍ଟ, ସରି, ଯେଉଁଟାକି ଏଇଟା ଗୋଟେ ଇଭେଣ୍ଟ ହବାକୁ ଯାଉଛି, ଗୋଟେ ଓଡ଼ିଆ ଫୁଡ଼କୁ ନେଇକି କଣ୍ଟେଷ୍ଟ ହବାକୁ ଯାଉଛି। କିନ୍ତୁ ତାର ଥିମ୍ ହେଲା ଓଡ଼ିଆ କଣ୍ଟେଷ୍ଟ ତ ହବ, କିନ୍ତୁ ନନୋଡ଼ିଆ ଲୋକ ହିଁ ପାର୍ଟିସିପେଟ୍ କରିବେ, ତ ଯେଉଁଟାକି ମୁଁ ଗୋଟେ ଏଇଠି ଭାବନ୍ତୁ କି ଗୋଟେ ଛୋଟ ପଞ୍ଚ ଏଇଠି କରିଛି କି ନନୋଡ଼ିଆ ଲୋକ ଯେପର୍ଯ୍ୟନ୍ତ ଗୋଟେ ବ୍ରାଉଜ ନ କରିବେ କି ଓଡ଼ିଆ ଫୁଡ଼ କ'ଣ, ଓଡ଼ିଆର ଛେନାପୋଡ଼, ଇଭିନ୍ ଛେନାପୋଡ଼ ଗୋଟେ ଏତେ ଭଲ ମିଠା ଆମର ଓଡ଼ିଶାରେ, ଓଡ଼ିଶାରେ ହିଁ ରହିଗଲା, ବାହାରେ ମୁଁ ଏଇଠି ରହୁଛି କେବେ ଛେନାପୋଡ଼ ଦେଖେନି, ତ ମୁଁ ଚାହୁଁଛି ସେମାନେ ବ୍ରାଉଜ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ କି ଓଡ଼ିଶାର ଖାଦ୍ୟ କ'ଣ। ଆଜି ମୋ ଗ୍ରୁପରେ 5000 ହୋମଷ୍ଟେପ୍ ଅଛନ୍ତି, ମୁଁ ଆଉ ସେ ବୃନ୍ଦାବନ ଫୁଡ଼ ରେସିପି ଆମେ 2 ଜଣ ମିଶିକି କାମ କରୁଛୁ। ଆମ ଗ୍ରୁପର ମେମ୍ବର ମାନଙ୍କୁ ମୁଁ ବହୁତ ଅନୁରୋଧ କରିଛି, ମୋର 25 ଫେବୃଆରୀରୁ ସେ ନ୍ୟାସନାଲ ଇଭେଣ୍ଟ ମୁଁ କରିବାକୁ ଚାହୁଁଛି, ଆଉ ଏ ଟିଭି ମାଧ୍ୟମରେ ମୁଁ ମୋର ଗୋଟେ ଅନୁରୋଧ, ଆମର ଯେତେ ଓଡ଼ିଶାର ଯେତେ ହୋମସେଫ୍ ଆମର ମହିଳା, ମୁଁ ମୋ ସାଙ୍ଗରେ ଯଦି ମିଶିଯିବେ ଗୋଟେ କାଫିଲା ହେଇକି ବାହାରିବ, ତ ନିଶ୍ଚିତ ଭାବେ ସବିତା ମ୍ୟାଡାମ ଆପଣ ଯାହା କହୁଥିଲେ, ଓଡ଼ିଶା ଖାଦ୍ୟ ପ୍ରତି ଏବଂ ଓଡ଼ିଶାର ସବୁ ଜିନିଷ ପ୍ରତି ଯଦି ଗୋଟେ ଭଲ ପାଇବା ଥିବ, ନିଶ୍ଚିତ ଭାବେ ଏହା ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଯିବ। ତେବେ ସବିତା ମ୍ୟାଡାମ ଆପଣଙ୍କ ଫେସବୁକ୍ ପେଜ୍ର ନାଁ ହେଉଛି ସବିତା ଚିନି କମ୍, ତେବେ ଏଇଟା ଏକ ହେଲ୍ଥ ଉପରେ ଆଧାରିତ, ଆପଣ କିଛି ରିସର୍ଚ୍ଚ କରିକି ଏହାର ନାଁ ଚିନି କମ୍ ରଖିଥିଲେ? ଆକ୍ଚୁଆଲି ହଁ, ବହୁତ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ମୋ ନାଁ ସବିତା କହିଲେ କେହି ଜାଣିବେନି, ଚିନି କମ୍ ମ୍ୟାଡାମ କହିଲେ ସମସ୍ତେ ଜାଣିବେ, ସବିତା ମହାଲିକ ବୋଲି କେହି ଜାଣିନାହାନ୍ତି। ଆକ୍ଚୁଆଲି ମୁଁ ଗୋଟେ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନର ଷ୍ଟୁଡେଣ୍ଟ, ମୁଁ ଏବେ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ କୋର୍ସ ବି କରୁଛି, କାହିଁକି ନା ମୋ ହଜବେଣ୍ଡ ସବୁବେଳେ ମୋତେ ପ୍ରୋତ୍ସାହିତ କରନ୍ତି କି ଯେତେ କାମ କର କିନ୍ତୁ ଏଜୁକେସନଟାକୁ କେତେବେଳେ ବି ପଛରେ ରଖିବନି,
ତ ମୋ ହଜବେଣ୍ଡ ବହୁତ କଷ୍ଟ କରିକି ଆଗକୁ ବଢିଛନ୍ତି। ସିଏ ସବୁବେଳେ ମତେ ଗୋଟେ ପ୍ରୋତ୍ସାହିତ କରନ୍ତି କି କି ମୁଁ ନର୍ମାଲ ଝୋଲା ନେଇକି ଗାଁର ପାଠ ଚାଳିରେ ପଢିକି ମୁଁ ଆଜି ଯଦି ଗୋଟେ ସାଇଣ୍ଟିଷ୍ଟ ହେଇଯାଇଛି, ତମମାନଙ୍କ ପାଖରେ ଏତେ ସୁବିଧା ଅଛି, ତ ତମେ ଏଇ ସାମାନ୍ୟ ଜିନିଷଟାକୁ ତମେ ବି ପୁରା ଦେଶରେ ପୁରା ବିଶ୍ୱରେ ଏ ଜିନିଷ କରିପାରିବ। ତ ସେଇଥିପାଇଁ ସିଏ ହିଁ ମତେ କହିଲେ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍ କୋର୍ସଟେ କରିବା ପାଇଁ। ତ ମୁଁ ଏବେ କରୁଛି, ସେଇଥିପାଇଁ ମୁଁ ଚିନି କମ୍ ରଖିଛି, କାହିଁକି ନା ଆଜିକାଲି ହେଲ୍ଥ ଇସ୍ୟୁଜ୍ ଏତେ ଆମ ଦେଶରେ, ତ ଇଭିନ୍ ଆମ ଓଡ଼ିଶାର ଖାଦ୍ୟ ସ୍ପେଶିଆଲି ବହୁତ ହେଲ୍ଦି କମ୍ପେୟାର ଟୁ ଅଦର ଷ୍ଟେଟ। ତ ଓଡ଼ିଶା ଖାଦ୍ୟର ଯେଉଁ ନ୍ୟୁଟ୍ରିସନାଲ ଭାଲ୍ୟୁ ମୁଁ ବି ସେଇଟା ବାହାର କରେ, ସାଧାରଣ ମଣ୍ଡା ପିଠା ହଉ ସେଥିରେ କେତେ କ୍ୟାଲୋରି ରହୁଛି, ଆମେ ସେଇଟା କେମିତି ଷ୍ଟିମ୍ କରିକି କରୁଛୁ। ତ ମୁଁ କିଛିଟା ଭାବିକି ଚିନି କମ୍ ରଖିଥିଲି, ଆଉ ଏଇ ଚିନି କମ୍ ନାଁଟା ଆକ୍ଚୁଆଲି ମୋର ଗୋଟେ ଭାଇ ସିଏ ମତେ ସାହାଯ୍ୟ କରିଥିଲେ ତାଙ୍କ ସହିତ ଡିସ୍କସ୍ କରିକି, ଯେ ମୁଁ ଓଡ଼ିଶାର ଫୁଡ୍କୁ ହିଁ ରିପ୍ରେଜେଣ୍ଟ କରିବି, ସେଇ ଅନୁସାରେ ମୁଁ ରଖିଥିଲି ଚିନିକମ। ଆଉ ମତେ ମୋ ପେଜ୍ ଆଉ ମୋ ସୋସିଆଲ ନେଟୱାର୍କରେ ବେଶୀ ଜାଣନ୍ତି, ଚିନିକମ ମ୍ୟାଡାମ କହିଲେ ହିଁ ଜାଣିବେ। ଆଚ୍ଛା, ସମସ୍ତେ ଚିନିକମ ମ୍ୟାଡାମ ଜାଣନ୍ତି, ଆମେ ମଧ୍ୟ ଡାକୁଛୁ ଆପଣଙ୍କୁ ଚିନିକମ ମ୍ୟାଡାମ। ଟିକେ ବିରତି ଚାହୁଁଛୁ ଆମେ ଆପଣଙ୍କ ଠାରୁ, ଖୁବ୍ ଶୀଘ୍ର ବ୍ରେକ୍ ପରେ ଫେରିବୁ ଏବଂ ଆପଣଙ୍କ ମନରେ ଆଉ ଯାହା ବି କଥା ଅଛି ଆପଣ ବ୍ରେକ୍ ପରେ କହିପାରିବେ। ତେବେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ସବିତା ମ୍ୟାଡାମ ଅଛନ୍ତି, ଯେମିତି ସେ କହୁଥିଲେ ଚିନିକମ ମ୍ୟାଡାମ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି, ଆମେ ସେଇ ନାଁରେ ହିଁ ଡାକିବା। ଓକେ ମ୍ୟାଡାମ, ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ଅନେକ ସ୍ୱପ୍ନ ରହିଛି ଆପଣଙ୍କର, ଏବଂ ବିଶେଷ କରି ଆପଣ କହୁଥିଲେ ଯେ ଆପଣଙ୍କର କ୍ୱାଲିଫିକେସନ ଆମେ ଦେଖୁଥିଲୁ ଯେ ଲମ୍ବା ଲିଷ୍ଟ, ଆପଣ ବିଏସ୍ସି କରିଛନ୍ତି, ବିଏଡ୍ କରିଛନ୍ତି, ଏଲ୍ଏଲ୍ବି କରିଛନ୍ତି, ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ କରିଛନ୍ତି, ଏବଂ କମ୍ପ୍ୟୁଟର ଆପ୍ଲିକେସନ ବି ଏକ୍ଜାକ୍ଟଲି, କିନ୍ତୁ ପ୍ୟାସନ ହେଉଛି କୁକିଂ, ଯେ କାହିଁକି ଆପଣ କୁକିଂ ପ୍ରତି ଏତେ ଆକୃଷ୍ଟ ହେଲେ? ମ୍ୟାଡାମ ଏଇଟା ଗୋଟେ ଲମ୍ବା ଷ୍ଟୋରି। ମୁଁ ମୋର ପାଠ ପଢିବା ପଛରେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବହୁତ ହାତ, ସିଏ ଛାଡ଼ନ୍ତିନି, କାହିଁକିନା ମୋ ହଜବେଣ୍ଡ ଜଣେ PhD ହୋଲ୍ଡର, ନଟିଙ୍ଗହାମ ୟୁନିଭର୍ସିଟି UKରୁ PhD କରିଛନ୍ତି। ତ ସିଏ ସବୁବେଳେ ମୋତେ ପ୍ରୋତ୍ସାହନ କରନ୍ତି କି ତମେ ଜୀବନରେ ଯାହା ବି କିଛି କର, କିନ୍ତୁ ପାଠକୁ କେବେ ଛାଡ଼ିବନି। ମୁଁ ଆଜି ଏଇ ବୟସରେ, ମୋର ଝିଅ ଅଛି ଗୋଟେ 11 ବର୍ଷର ଝିଅ, ମୁଁ ଆଜି ଏଇ ବୟସରେ ମୁଁ ବି ପାଠ ପଢୁଛି ଖାଲି ତାଙ୍କ ପାଇଁ, କି ତମେ ଯାହା ବି କରୁଛ ତା ସହିତ ରିଲେଟେଡ୍ ଯେଉଁ ଷ୍ଟଡିଜ୍ଟା ସେଇଟା କେବେ ବି ଡିସକଣ୍ଟିନ୍ୟୁ କରିବନି। ତ ତାଙ୍କ ପ୍ରୋତ୍ସାହନ ହିଁ ମୁଁ ପାଠ ପଢୁଛି। ମୁଁ MSc ଇକୋଲୋଜି ଆଣ୍ଡ ଏନ୍ଭାୟରମେଣ୍ଟ ସାଇନ୍ସରେ କରିଛି, ତାପରେ ମୁଁ LLB ବି କରିଛି, ତାପରେ ମୁଁ BEd କରିକି ମୁଁ ପଢ଼ଉ ବି ଥିଲି। ଇଭିନ୍ ମୁଁ UKରେ 5 ଇୟର୍ସ ଆମେ ରହିଥିଲୁ, ସେଠି ବି ମୁଁ ଜବ୍ କରିଥିଲି, କିନ୍ତୁ ଗୋଟେ ଥାଏ ନା ମାତୃଭୂମି ପ୍ରତି ଯେଉଁ ସ୍ନେହଟା, ସେଇଟା ଟାଣିକି ଆଲା। ଇଭିନ୍ ହଁ, ଆମେ ଏତେ ଅଫର୍ ପାଉଛୁ ବାହାରେ, ବଟ୍ ଆମେ ଯାଉନୁ, ଆମର ମାନେ ଗୋଟେ ସ୍ୱପ୍ନ ନେଇକି ମୁଁ ରଖିଛି କି ଆଉ ବହୁତ ଶୀଘ୍ର ମୁଁ ଓଡ଼ିଶା ଫେରୁଛି, ଏବେ ମୁଁ ଝାଡ଼ଖଣ୍ଡରେ ଅଛି, ମୁଁ ବେଶୀ ଦୂରରେ ନାହିଁ। ଏଇ ଜିନିଷ ପାଇଁ ସ୍ପେଶିଆଲି ଏଇ ଇଭେଣ୍ଟ ପାଇଁ ମାନେ ମୁଁ ବହୁତ ଶୀଘ୍ର ମୋ ମାତୃଭୂମିକୁ ଫେରିବାକୁ ଚାହୁଁଛି। ମୋତେ ସେମିତି ସହଯୋଗ ମିଳିଲେ, ଯେତେ ଆମର ମ୍ୟାନେଜମେଣ୍ଟ, ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ହୋଟେଲ ଇଣ୍ଡଷ୍ଟ୍ରି ଅଛି, ଇଭିନ୍ ଟୁରିଜିମ ଡିପାର୍ଟମେଣ୍ଟ, ଡିଫରେଣ୍ଟ ବ୍ରାଣ୍ଡକୁ ମୋର ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଥ୍ରୁରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ସହିତ ହାତରେ ହାତ ମିଳାନ୍ତୁ, ତାହେଲେ ଆମେ ଆମେ ମିଶିକି କଲେ ବହୁତ ଜିନିଷ ହେଇଯିବ। ଯେମିତି ଆମେ ଆମ ଗ୍ରୁପରେ ଏତେ ଜିନିଷ ଆମେ ସବୁ ମିଶିକି କରୁଛୁ, ଆଉ ସେଇ ଜିନିଷଟା ମୁଁ ଚାହୁଁଛି କି ମୋତେ ବାହାରୁ ଡିଫରେଣ୍ଟ ଟିଭି ଚ୍ୟାନେଲ ହଉ ସେମିତି ସହଯୋଗ ମିଳିଲେ ମୁଁ କିଛି ବି କରିଦେବି, କାହିଁକି ନା ମୁଁ ଆପଣଙ୍କୁ ଏଠି କିଛି ୱାର୍ଡରେ କହିପାରୁନି। ମୋ ଗ୍ରୁପ ମେମ୍ବର ମାନେ ମାନେ ମୋତେ ଏତେ ଭଲ ପାଆନ୍ତି, ଏତେ ବିଶ୍ୱାସ କରନ୍ତି, ଆଉ ସେମାନେ ସମସ୍ତେ ନନୁଡ଼େ, ଇଭିନ୍ ଖାଲି ଓଡ଼ିଶାର ନୁହନ୍ତି, ଓଡ଼ିଶା ବାହାରୁ ଆଉ ଇଣ୍ଡିଆ ବାହାରୁ, ଆମର USA ହଉ, UK ହଉ, ଅଷ୍ଟ୍ରେଲିଆରୁ, ଦୁବାଇରୁ, ରିୟାଦରୁ, ବହୁତ ଗୁଡ଼େ କଣ୍ଟ୍ରିରୁ ଦେ ଆର୍ ରେଡି ଟୁ ଟେକ୍ ପାର୍ଟ ଇନ୍ ଦିସ୍ ଇଭେଣ୍ଟ, ଇଏ ଯେଉଁ ଓଡ଼ିଆ ଇଭେଣ୍ଟକୁ ସେମାନେ, ଆପଣ ଭାବନ୍ତୁ କେତେ ଗର୍ବର ଜିନିଷ ହବ। ରିୟାଦରେ ଯିଏ ରହୁଛନ୍ତି ସେ ଇଣ୍ଡିଆନ, କେତେ ଜଣ ନନ୍ ଓଡ଼ିଆ ବି ଅଛନ୍ତି, ପ୍ଲସ୍ ଓଡ଼ିଆ ମାନଙ୍କର ମାନେ ମୋର ଏଇଟା ଗୋଟେ ବହୁତ ବଡ ପ୍ଲାନ, ଓଡ଼ିଆ ମାନଙ୍କୁ କେମିତି ଇନଭଲ୍ଭ କରିବି ଏଇ ଇଭେଣ୍ଟରେ, ଆଉ ନନ୍ ଓଡ଼ିଆ ମାନଙ୍କୁ କେମିତି ଇନଭଲ୍ଭ କରିବି। ନିଶ୍ଚିତ ଭାବେ ସବିତା ମ୍ୟାଡମ, ଏହା ଏକ ବହୁତ ଭଲ ପ୍ରୟାସ ଆମେ କହିପାରିବା। ତେବେ ସବିତା ମ୍ୟାଡମ, ଆମେ ଜାଣିବାକୁ ଚାହୁଁଛୁ ଆପଣ କେବେଠୁ ଏହି ରୋଷେଇ ପ୍ରତି ଆପଣଙ୍କ ମନ ଟାଣିଲା, ଏବଂ ଆପଣଙ୍କ ପ୍ରଥମ ଏମିତି କ'ଣ ଡିଶ୍ ଥିଲା ଯାହାକୁ ମାନେ ଆପଣ ଭାବିଲେ ଯେ ହଁ ମୁଁ କିଛିଟା ଗୋଟେ କରିପାରିବି, ଆମ ଓଡ଼ିଆ ଫୁଡ୍କୁ ଗ୍ଲୋବାଲି ମୁଁ ଏକ୍ସପ୍ଲୋର୍ କରିବି, ଏବଂ ଏଭଳି କିଛି ଗୋଟେ ବଡ଼ ଆପଣ ପ୍ରୟାସ କରିଛନ୍ତି, କେବେ ଆପଣଙ୍କୁ ଲାଗିଲା ସେମିତି? ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ମୋ ମା ମୋ ବୋଉ ସେ ତ ଆଜି ଏ ଦୁନିଆରେ ନାହିଁ, ସବୁ ଜିନିଷ ଘରୁ ହିଁ ଷ୍ଟାର୍ଟ କରେ।
ଘରୁ ହିଁ ଆପଣ ଯେକୌଣସି ଜିନିଷ ଯଦି ଘରୁ ଫାଷ୍ଟ ଆରମ୍ଭ କରିବେ ତାହେଲେ ସେଇଟା ଦୁନିଆରେ ପରିଚିତ ହବ। ତ ମୁଁ ରନ୍ଧା ତ ମୁଁ ବାହାଘର ଆଗରୁ ଅନେଷ୍ଟଲି କହିବି ମୁଁ ଜାଣିନଥିଲି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ମୁଁ ବାହାଘର ପରେ ମୋର ବୋଉକୁ ସବୁବେଳେ ଫୋନ କରିକି ପଚାରିକି ଏଇଟା କେମିତି ହବ ସେଇଟା କେମିତି ହବ ଏସବୁ ଜିନିଷ। ତାପରେ ମୋ ହଜବେଣ୍ଡ ହେଲେ ବହୁତ ଖାଇବା ସୌଖୀନ, ଆଉ ସେ ବହୁତ ବଢ଼ିଆ ରାନ୍ଧନ୍ତି, ଆଉ ସେମ୍ ୱିଥ୍ ମୋ ମୋ ଝିଅ ବି। ତ ଆକ୍ଚୁଆଲି କହିବାକୁ ଗଲେ ମୋର ଯଦି ଖାଇବା ବନେଇବା ପ୍ରତି ଖାଇବା ପ୍ରତି ଯଦି କିଛି ପ୍ରେମ ଯେଉଁ ଆସିଲା କହନ୍ତି ଏଇ ପ୍ଲାନ୍ ଆସିଲା ସେଇଟା ଓନ୍ଲି ଆଫ୍ଟର ମ୍ୟାରେଜ। ଆଉ ଆଉ ଗୋଟେ ଜିନିଷ ବି ଯେ ଯେମିତି ମୁଁ ହେଲି କଟକର ଝିଅ କିନ୍ତୁ ଭଦ୍ରକର ବୋହୂ ଆଉ ରହୁଛି ଝାଡ଼ଖଣ୍ଡରେ, ତ ମୋତେ ଗୋଟେ ଜିନିଷ ମିଳିଗଲା ପଏଣ୍ଟ କି ତିନିଟା ପ୍ଲେସ୍ର ଡିଫରେଣ୍ଟ ପ୍ଲେସ୍ର। ତ ମୁଁ ସେ ଖାଦ୍ୟକୁ ନେଇକି ବେଳେବେଳେ କ'ଣ କରେ ନା ତାକୁ ଇନୋଭେଟିଭ୍ କରେ, ଠିକ୍ ଅଛି। ଯେମିତି କଟକର ମାନେ କଟକର ଦହିବରା, ଦହିବରାକୁ କେମିତି ଆମେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିବା, ସେସବୁ ଜିନିଷ ମୋ ମୁଣ୍ଡରେ ଆସିଲା। ଆଉ ପ୍ରଥମ ରେସିପି ବୋଲି ସେମିତି କିଛି ନାହିଁ, ମୁଁ ସବୁବେଳେ ମୋ ଘରେ ନର୍ମାଲ ସନ୍ତୁଳା ଓ ଇଭିନ୍ ଭାତ ଡାଲମା ଏଇସବୁ ଜିନିଷ ହିଁ କରିକି ମୋ ହଜବେଣ୍ଡ କହିଲେ ତମେ ତ ଭଲ ରାନ୍ଧୁଛ ଆଉ ଏଇସବୁ ଜିନିଷକୁ ନେଇକି କିଛି ତ ତମେ ଗୋଟେ ପ୍ରୟାସ କର। ତାପରେ ମୁଁ ସେଇଥିପାଇଁ ଧୀରେ ଧୀରେ ଫେସବୁକ୍ ପେଜ୍ କଲି, ଫେସବୁକ୍ ପେଜ୍ କଲା ପରେ ମୁଁ ଓଡ଼ିଶା ଖାଦ୍ୟକୁ ହିଁ କେମିତି ବାହାରେ ପ୍ରଚଳିତ ହବ ସେଇଟା ଚେଷ୍ଟା କଲି। ତ ସେଇଟା ସତ କହିବାକୁ ଗଲେ ବାହାଘର ପରେ ହିଁ ଆସିଲା। ତାପରେ ଆଉ ଗୋଟେ କଥା କହିବି, ଏଇ ଜିନିଷ ଯେତେବେଳେ ମୁଁ ଷ୍ଟାର୍ଟ କଲି ମୁଁ ଟୋଟାଲି ଏକା ଥିଲି, କିନ୍ତୁ ତାପରେ ଡିଫରେଣ୍ଟ ସେଫ୍ ଆମର ଯେଉଁ ମାନେ ତାଙ୍କ ନାଁ ମାନେ ଆଜି ମୁଁ ଧରୁଛି କି ବୃନ୍ଦାବନ ବେହେରା ସେଫ୍ ସହଜନ ଆଉ ସିଦ୍ଧାର୍ଥ ସେଫ୍ ଶୁଭଦୀପ ଧଲି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଯେଉଁ ଫେବୃଆରୀ 25 ଯେଉଁ ନ୍ୟାସନାଲ ଇଭେଣ୍ଟ କରିବାକୁ ଚାହୁଁଛି, ମୁଁ ଅର୍ଗସ ନ୍ୟୁଜ୍ ଚ୍ୟାନେଲରେ କହିବାକୁ ଚାହୁଁଛି କି ଯେଉଁମାନେ ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମୋତେ ସହଯୋଗ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କରନ୍ତୁ। ଆଉ ମୁଁ ଗୋଟେ ଓଡ଼ିଶାର ଖାଦ୍ୟକୁ ନେଇକି ଗୋଟେ କାଫିଲା ବନେଇବାକୁ ଚାହୁଁଛି, ମାନେ ଏକ୍ଜାକ୍ଟ ଓଡ଼ିଆ ୱାର୍ଡ ମୁଁ କ'ଣ କହିପାରୁନି, ବଟ୍ ମାଇ ଆଇଜ୍ ଆର୍ ନାଓ ଫୁଲ୍ ଅଫ୍ ଟିୟର୍ସ କି ମୁଁ ମ୍ୟାଡାମ। ଆଉ ଗୋଟେ କଥା, ଆପଣ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ସହଯୋଗ କରିଛନ୍ତି, ଯେ ଆମ ପାଖରେ ତଥ୍ୟ ରହିଛି, ଇନଫର୍ମେସନ୍ ରହିଛି ଯେ ଯେଉଁ ଆପଣଙ୍କର ଗ୍ରୁପ୍ଟି ରହିଛି ଚିନ୍ନୁବାଇ ସବିତା, ସେଇ ଗ୍ରୁପ୍ ମାଧ୍ୟମରେ ଆପଣ ସହଯୋଗ କରିଛନ୍ତି, ଯେ ପ୍ରକୃତରେ ଏତେ ସବୁ ଭିତରେ ଏମିତି କାହିଁକି ହଠାତ୍ କିନା ଆପଣଙ୍କର ଇଚ୍ଛା ହେଲା ଯେ କ୍ୟାନ୍ସର ପେସେଣ୍ଟକୁ ସହଯୋଗ କରିବୁ? ଦେଖନ୍ତୁ ମ୍ୟାଡ଼ାମ, ମୁଁ ମୋର ଯେଉଁ ଗ୍ରୁପ୍ଟା ଅଛି ଫେସବୁକ୍ରେ ଚିନିକମ୍ ବାଇ ସବିତା, ଆଉ ପେଜ୍ଟା ସବିତା ଚିନିକମ୍, ସେଇଥିରେ ଆମର ଖାଲି ଓଡ଼ିଶା ନୁହେଁ, ମୁଁ ଆଜ୍ ଆଇ ଟୋଲ୍ କି ବାହାରୁ ବି ବହୁତ ଅଛନ୍ତି। ସେଇ ମଧ୍ୟରେ ଜଣେ ମୁଁ 15 minutes ଚ୍ୟାଲେଞ୍ଜ, ଏମିତି ସବୁ ଡିଫରେଣ୍ଟ କନସେପ୍ଟ ନେଇକି ମୁଁ କନସେପ୍ଟ କୁଇନ୍ ହିସାବରେ ବି ବହୁତ ପରିଚିତ, କି ଡିଫରେଣ୍ଟ ଇଭେଣ୍ଟ କେମିତି ୟୁନିକ୍ ଆଇଡିଆ ହିସାବରେ ବି ପରିଚିତ ମୋ ଗ୍ରୁପ୍ ଆଉ ପେଜ୍ରେ। ସେଇଥିରେ ଜଣେ ୱିନର୍ ହେଇଥିଲେ ଜେଭିନ୍ ସୁଲତାନା ବୋଲି, ତ ସେ ହଠାତ୍ ଆସିପାରିଲେନି ନେକ୍ସଟ ଚ୍ୟାଲେଞ୍ଜରେ, ତ ମୁଁ ତାଙ୍କୁ ପଚାରିଲି କି କ'ଣ ହେଲା, ତ ସେ କହିଲେ ନାଇଁ ମୋ ବାବାଙ୍କର ଏମିତି କ୍ୟାନ୍ସର ହେଇଛି ଆଉ ମୋର ସେତିକି କାପାସିଟି ନାହିଁ କି ମୁଁ ବାବାଙ୍କୁ ମାନେ ବଞ୍ଚେଇ ପାରିବି। ତ ତାଙ୍କ ସହିତ ମୁଁ ବାର୍ତ୍ତାଳାପ ପରେ ମୁଁ ଜାଣିବାକୁ ପାଇଲି, ତ ମୋତେ ଲାଗିଲା କି ମୁଁ ତାଙ୍କୁ ହେଲ୍ପ କରିବି। ତ ସେଇ ଅନୁସାରେ ମୁଁ ଗୋଟେ ଗ୍ରୁପ୍ରେ ଆପଣ ଗ୍ରୁପ୍ର ମେମ୍ବର ମାନଙ୍କୁ ମାନେ ଏତେ ଧନ୍ୟବାଦ, ମାନେ ମୁଁ କହିବି ସେମାନେ ମୋତେ ଏତେ ବିଶ୍ୱାସ କରନ୍ତି। ମୁଁ ଗୋଟେ ଛୋଟିଆ ପୋଷ୍ଟଟେ ଲେଖିଲି ଖାଲି କି ଏମିତି ଆମର ଗ୍ରୁପ୍ର ଜଣେ ମେମ୍ବର ତାଙ୍କ ବାବା ଏମିତି ଅଛନ୍ତି, ସେ କ୍ୟାନ୍ସର ପେସେଣ୍ଟ ମାନେ କ୍ୟାନ୍ସରରେ ପୀଡ଼ିତ ଆଉ 4th stageରେ ଅଛନ୍ତି, ସେ ଯେତିକି ଦିନ ଅଛନ୍ତି ସେତିକି ଦିନ ଖୁସିରେ ରୁହନ୍ତୁ। ତ ଆମେ ତରଫରୁ, ଆମ ଗ୍ରୁପ୍ ତରଫରୁ, ଆମ ଯେଉଁ ସେଫ୍ ସୋସାଇଟି ତରଫରୁ ଆମେ ଗୋଟେ ପ୍ରୟାସ କରିଥିଲୁ ଆଉ ଫଣ୍ଡ ଆରାଇଜ୍ କରିଥିଲୁ ତାଙ୍କ ପାଇଁ। ଆଉ ଏବେ ସେ କେମୋ ପାଇଁ, ସେ ଆସାମର ଜଣେ ମହିଳା ତାଙ୍କ ବାବାଙ୍କ ପାଇଁ, ତ ସିଏ ଏବେ କେମୋ ପାଇଁ ଏବେ ଗୌହାଟୀରେ ଏବେ ଯାଇଛନ୍ତି। ଆଉ ସବୁବେଳେ ମୋତେ ମୋ ଗ୍ରୁପ୍ ଆଉ ଆମ ସାର୍ ମାନଙ୍କୁ ସବୁବେଳେ ମାନେ ମାନେ ଏତେ ଭଲ ପାଉଛନ୍ତି କି ଆପଣଙ୍କ ପାଇଁ ମୁଁ ଆଜି ଏତିକିଟା ମାନେ କରିକି ଯାଉ, ଯାହାର ଯେତିକି ହଉ ମୁଁ ସବୁବେଳେ ମୋ ଗ୍ରୁପ୍ରେ 50 ହଉ 100 ହଉ ସେଇ ଛୋଟ ଆମାଉଣ୍ଟ ବି କାହାର ଜୀବନ ଯଦି ବଞ୍ଚେଇ ପାରୁଛି। ମ୍ୟାଡାମ ଆଉ ଗୋଟେ କଥା, ଯେ ଆପଣ କହୁଥିଲେ ଆପଣ କଟକର ଝିଅ, ଭଦ୍ରକର ବୋହୂ, ଝାଡ଼ଖଣ୍ଡରେ ରହୁଛନ୍ତି, 3ଟି ଜାଗା ସହିତ ଆପଣ ବେଶ ଭଲ ଭାବେ ଜଡ଼ିତ, ଏ ସବୁ ଭିତରେ ଆପଣଙ୍କର ଅନେକ ସ୍ୱପ୍ନ ରହିଛି ଏବଂ ବିଶେଷ କରି ଆପଣ ସାହାଯ୍ୟ ମନୋବୃତ୍ତି ନେଇ ମଧ୍ୟ ଆଗକୁ ବଢ଼ୁଛନ୍ତି, ଆଉ ଗ୍ଲୋବାଲି କେମିତି ଓଡ଼ିଆ ଖାଦ୍ୟ କେମିତି ପ୍ରଚାର ପ୍ରସାର ହେବ
ସେ ଦିଗରେ ମଧ୍ୟ କାମ କରୁଛନ୍ତି, ସହଯୋଗ ମଧ୍ୟ ଆପଣ ଲୋଡ଼ୁଛନ୍ତି। ତେବେ ମ୍ୟାଡମ୍, ଆରି ମଧ୍ୟରେ ଫ୍ୟାମିଲି ସପୋର୍ଟ କେମିତି ଥାଏ? ଆପଣ ହଜବ୍ୟାଣ୍ଡଙ୍କ କଥା ମଧ୍ୟ ବାରମ୍ବାର କହୁଥିଲେ, ଆମେ ଜାଣିପାରୁଛୁ ଯେ ହଜବ୍ୟାଣ୍ଡଙ୍କ ସପୋର୍ଟ ତ ନିଶ୍ଚୟ ରହିଥିବ। ଫ୍ୟାମିଲି ସପୋର୍ଟ ବିନା ଏତେ ଗୋଟେ ଝିଅଟିଏ ଝାଡ଼ଖଣ୍ଡରେ ରହିବା, ପାପଘର ଶାଶୁଘର ଛାଡ଼ି ସେଠି କାମ କରିବା, ଏସବୁ ସମ୍ଭବ ନୁହେଁ। କେମିତି କ'ଣ ଫ୍ୟାମିଲି ସପୋର୍ଟ ରହିଛି ଆପଣଙ୍କ ପ୍ରତି? फैमिली सपोर्ट बिना तो किसी भी हो पारे, दैट्स वेरी ट्रू। मो मो तो माँ नहांती, बाबा तो सब सपोर्ट थाए, बापा अच्छा, आउ मो भाई भाउज सब मत यही काम पर सपोर्ट करते। शाशुघर तरफ शाशु मो शाशु भी मुझे बहुत प्रकार डिश शिखी, जमी भद्रक बहुत जिनस अच्छी, छोट मूड़ दे कि बनवा से भद्रक रू ही जान ली। मुझ कटक जाकि भद्रक सिंपल से डिशा जान नी, जोटा कि घरे घरे प्रचारित। तो भी सब सहयोग था सब कम पर, आउ हजबैंड आउ मो झी मो छोट झीक 11 वर्ष, सी भी सब आज से क्लास करुच्ची। मम्मी मुझ तुमको लाइव रे देखी पारिनी, मुझ क्लास करुच्ची, मुझे देखी। लाइक कि एक बंड ऑफ लव कि बहुत किसी सपोर्ट फैमिली फैमिली सहित सब मेम्बर मानकर सपोर्ट निश्चित भाव। सविता मैडम जदि कह फैमिली सपोर्ट बिना किसी भी करवा असंभव, कहीं फैमिली ही जदि कह मानने मेरुदंड कह निवेदिता। मु भी मैडम फुडी जदि कह गला आज अतिथि जने सेफ शुणिक आम दुहे बहुत ही खुशी होती। तो मैडम आप जहाँ वीडियो माध्यम भी देखी आप बहुत सारा डेजर्ट प्रस्तुत करती, तेज जेहेतु आप फिटनेस फ्रिक और क्यालोरी प्रति ध्यान दिखती, तेज केमती कौन डेजर्ट सब आप तैयारी करती? डेजर्ट देखो मैडम बहुत प्रकार डेजर्ट अच्छी, जमी आप स्क्रीन में देखी पार्टी ये आपको कहते टार्ट। ओके, ये टार्ट टाक समस्त मैदा करती, तो मुझे कौन कैना जमी छतु छतुआ जो आसे ये जिनस छतुआ करी, छतुआर टार्ट बनाए। ठीक अच्छे, तो ताधरे जो ह्विप क्रीम रो दिंती क्रीम मुझे कौन कै दही आ जो मैंगो पल्प को लेकिन मिसेक विदाउट एनी कलर ताधरे मुझे आपड़ जो स्क्रीन में देखी पार्टी मुझे स्प्रिंकल करूटा है मोर दही रे मु पुदीना पत्र रस को लेकिन से कलर टा बाहर करके करे। तो सेमती प्रकार मु निजे निजे इनोवेटिव करे, मु बेले बेले सुजीर दही बरा करे कि देखिबो आम दही बरा टा केमती लागुची, दही बरा आलुदम घुगुनी रहिबो किंतु दही बरा टा टिके सुजीर कर देबी। तो जेकोनसी गोटे फूड को लेकिन गोटे हेल्दी वे रे मु ताको रिप्रेजेंट करिया को चेष्टा करे, सेते लागि तो चीनी कम बोली ताको। अच्छा मैडम, मैडम निश्चय जेमती मु सहयोगी स्वप्ना कहथले जे आमे उभय फूडी खाइबा को बेसी पसंद करू, तेणु जदि इन फ्यूचर आप सहित भेटघाट हुए आम खाया को देबे ना नहीं सब स्वादिष्ट खाइबा बने? मैडम मु अर्गस न्यूज चैनल मते माने मते चिन्ही छि, आज यदि किए ताले अर्गस न्यूज चैनल ही पास जान ले कमलाकांत सर। मैडम मु जेतेबेले भी आपनकर न्यूज रूम को जीवि मु निहाती मोर हेल्दी कुकीज जोटा की रही पार दि तीन दिन से निहाती आपण मान को चखेबी। कि आउ गोटे अनुरोध मैडम, मुझे इवेंटा करा 25 तारीख दिन ओडिया फूड फिएस्टा, ता विषय में टिके किछि कहियाकु चाहिबि ता विषय कि मते सहयोग करिसंती एथिरे हमर पीतांबर विश्वाल सर जे कि ओडिसा प्रसिद्ध समस्त तांको जानिसंती, पीतांबर विश्वाल सर हमर वृंदावन सर हमर सिद्धार्थ सर शुभदीप सर तापरे हमर आउ जने सर अछंती जेमती सहजन सर से भी अछंती, सुबोध महापात्र जे कि भुवनेश्वर से भी अछंती। ए टीम रे आमे जो कामटा करिवा को जाउछु मु चाहूछि कि निश्चित भाव मैडम आम मानकर बेस्ट विशेष आपणक सहित रहिबो, काहेकि ना आपण ओडिसा फिस्ट करचोंती जो फिस्टा करचोंती टू एक्सप्लोर माने आवर ओडिया फूड ग्लोबली। आपणकर एही माने आपणक मनरे आउ किछि नै, आपण फ्री कोचिंग क्लास दोउचोंती सबु फ्री, खाली गोटी आपणक लक्ष्य ओडिसा रो खाइबा को केमती विश्व दरबार रे पहुचैबे, एवं एहा पई आमे आपणक बेस्ट विशेष मध्ये दोउचो निश्चय बाबरे। एवं आमे मध्ये भगवान क निकट रे प्रार्थना करिबो। सविता मैडम आपणक जहां भी स्वप्न रहिछि से सब फुलफिल हेबो, एवं विशेष करी आपण जो लक्ष्य रखी एक दिगरे काम करचोंती जे विश्व स्तर रे केमती ओडिया खाद्य रो प्रचार प्रसार कराचो ए दिगरे जो काम करचोंती सेथिरे मध्ये आपण सक्सेस होंतु। बहुत बहुत धन्यवाद सविता मैडम, आपण आज सतेश काल रो अतिथि थेले, बहुत भल लागिला आपण सहित कथा, बहुत बहुत धन्यवाद।